ପାଣି ସବୁବେଳେ ଯୋଉଟା ରହିଲା ଖରାଦିନରେ ପୁରା ଫୁଲ୍ ତ ଆରାମସେ ଗଛ କିଛି ନଷ୍ଟ ହବ ଆମେ ତ ଏମିତି ଆପଣମାନେ ଚାଷ କରିବେ ନିହାତି ଖରାଦିନରେ ଯେଉଁମାନେ ଚାଷ କରୁଛନ୍ତି। ନମସ୍ତେ ଭାଇମାନେ, ଆମର ଗ୍ରୀନ ପରିବାର ସ୍ୱାଗତ କରିବି। ମୋ ନାଁ ସାଧୁ ନା ଜଷ୍ଟ ଆଜି ଦେଖେଇବା, ଯେହେତୁ ଆମର କିଛି ଚାଷୀ ଭାଇ କହୁଥିଲେ ଯେହେତୁ କୁଟା କାହିଁ ଦେଉଛନ୍ତି ଆପଣମାନେ, ଯେହେତୁ କୁଟା ଦେବାର କାରଣ ହେଉଛି ବାଟରେ ତ ଏପଟରେ ଇଏ ଯେତିକି ବି ମୋର ଦିଆହେଇଛି କୁଟା, ମାନେ ଆମର ଯେଉଁ କୁଟା କଥା କହୁଥିଲେ, କୁଟା କାହିଁକି ଆପଣ ଯେହେତୁ ପଟାଳ ଉପରେ ଦିଅନ୍ତୁ ବୋଲିଆ, ତ ତା ବିଷୟରେ ଟିକେ ଆଜି କଥା ହେବା। ଜଷ୍ଟ ବର୍ଷା ବି ହେଇଛି, ଗଲାକାଲି ପ୍ରବଳ ବର୍ଷା ହେଇଛି, ଆଜି ବି ବର୍ଷା ହେଇଛି ସନ୍ଧ୍ୟାବେଳେ। ଦୁଇ ଦିନର ଭିଡ଼ିଓ ଆଜି ଗୋଟେ ଦିନ ଦେଉଛି ଆପଣମାନଙ୍କୁ, ଜଷ୍ଟ ଟିକେ ଦେଖେଇବି। ତ ଏଠି କୁଟା ଦେବାର କାରଣ ହେଉଛି କେବଳ ଘାସ ନ ଉଠିବା ପାଇଁ, ମାନେ ଆଉ ଘାସ ନ ଉଠିବା ପାଇଁ, ଭିତରେ ଥଣ୍ଡା ରହିବା ପାଇଁ ଏଇ ଖରାଦିନ। ତ ଇଏ ବର୍ଷା ଦିନ ମାନେ ପୁରା ପଚିଯିବ, ପୁରା ମାନେ ମୂଳରୁ ପଚିଯିବ ଭାଇ। ଆଉ ସେଥିଲାଗି ସମସ୍ତ ଯେହେତୁ ଆପଣମାନେ ବି ଯଦି ଆମେ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଆପଣ ଇଆର ପ୍ରୋସେସ୍ ବି କହିଦେବି, ଆଉ କେତେ କେତେ ଦୂର ତା ଲଗେଇବା ଟାଇମ୍ରେ ନିହାତି କହିବି। ଏବେ ମୁଁ କହିବିନି, କିନ୍ତୁ ଜଷ୍ଟ ଦେଖିବି ଖାଲି କୁଟା କେମିତି ଦିଆହେଇଛି ସେ ଉପରେ, କାହିଁକିନା ପୁରା ମାଡ଼ିକି ଯାଇଛି ମଧ୍ୟ। ତ ଚାଲ ଜଷ୍ଟ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କୁଟା ଦେବାର କାରଣ ଦେଖିପାରୁଥିବେ। ତ କୁଟା ଏଠାରେ ସମ୍ଧି ଦେଖିପାରୁଥିବେ, କୁଟା ଏଗୁଡ଼ା ଦିଆହେଇଛି, ସମ୍ଧି କୁଟା ଭାଇମାନେ ଦିଆହେଇଛି, ଆଉ ଏଇ ପୁଟଳ ମାରିଲା ଉପରେ ଭାଇମାନେ ଏଠି କ'ଣ କି ଆମର ଦେଖିପାରୁଥିବେ, ଆଉ ଏଇ ପୁଟଳ ଉପରେ ଫଳିଛି, ଆଉ ଇଆ ଭିତରେ କ'ଣ ମାଟି ତଳ କମସେ କମ ମାଟିଟା ବି ଆପଣଙ୍କୁ ଦେଖେଇବି ଟିକେ ଦଷ୍ଟ ନିହାତି, କେତେ ବାଟର ମାଟି ଅଛି ଭାଇ, ବହୁତ ବାଟର ମାଟି ଅଛି ଦେଖିପାରୁଥିବେ, ମାଟି ଦେଖାହେଉନି ଏଠି, କମସେ କମ ଚାରିରୁ ପାଞ୍ଚ ଆଙ୍ଗୁଳି ଭଳିଆ ମାନେ କୁଟା ଦିଆହେଇଛି, ଚାରି ପାଞ୍ଚ ଆଙ୍ଗୁଳି ଭଳିଆ। ତ ଇଆ ଉପରେ ପୁଟଳ ବି ପଡ଼ିଛି ଦେଖିପାରୁଥିବେ, ଏଗୁଡ଼ା ଏଇଟା ସମୁଦାୟ ଫଳିଛି ଏଠି ବି, ଆଉ ସମୁଦାୟ କାହିଁକି ନା ଇଏ ଯେତେବେଳେ ଆମର ଏଇ କୁଟା ଯେତେବେଳେ ପଚିଯିବ, କମସେ କମ ଆମର ରଜ ଗଲା ପରେ ମାନେ ରଥଯାତ୍ରା ବେଳକୁ ପଚିଯିବ କମସେ କମ ଏ କୁଟା ପଚିଲା ମାନେ ଆମର, ତାପରେ ଇଏ ଯେତେବେଳେ ଚାରା ବାହାରିବ, ଏଗୁଡ଼ା ସବୁ ଯେତିକି ଚାରା ବାହାରିବ ଆଉ ଭଲ ଚାରା ବି ହେଇଥାଏ, ଆଉ ମାଟି ବି ହାଲକା ରୁହେ, ଆଉ ଘାସ ନ ହେବା ପାଇଁ ଏସବୁ କୁଟା ବି ଛାଇଛି। ଆଉ ଦେଖିପାରୁଥିବେ ଆଜି ବର୍ଷାରୁ ଆଜି ବି ବର୍ଷା ହେଇଥିଲା, ଏଗୁଡ଼ା କମସେ କମ ଦେଖିପାରୁଥିବେ ସମୁଦାୟ ମାନେ କୁଟା ବି ଛାଇଛି ଏଇଟାରେ। ତ ନାଳି ଗୁଡ଼ା କମସେ କମ ଓସାର ହେଲା, ଦୁଇ ପୁଟୁଲିକା ଓସାର ଅଛି, ଆଉ ଏଇଟାର ସମୁଦାୟ ଆଜି ବର୍ଷା ହେବାରୁ ପାଣି ସମୁଦାୟ ଜମି ଯାଇଥିଲା ସମୁଦାୟ ମଧ୍ୟ। ଏଇଟା କାହିଁକି ନା କୁଟା ବିଛାଇବାର କାରଣ ଆପଣ ବୁଝିପାରିଲେ, ଯେହେତୁ କୁଟା ମାନେ ଇଆ ଉପରେ ସମୁଦାୟ କୁଟା ବିଛାଇଛି, ଇଏ କମସେ କମ ଆମର ଚାରି ଫୁଟ ଏଇପଟରୁ, ତ ଇଆ ଏଇପଟକୁ ଚାରି ଫୁଟ, ଆଉ ହେଲା ଇଆ ମଝିରୁ ମାନେ ଏଇ କଣରୁ କହିବାକୁ ଗଲେ ଏଇ କଣରୁ ଗୋଟେ କମସେ କମ ତିନି ଫୁଟ ଛାଡ଼ିକି ଗୋଟେ ମନ୍ଦା ଅଛି। ତ ଦୁଇଟା ଲଗାଇ ସମୁଦାୟ ଚାରା ବି ମଧ୍ୟ ଦୁଇଟା ଲଗାଇଛି। ତ ଇଏ ତିନି ଫୁଟ ଇଏ ହେଇଛି, ତିନି ଫୁଟ ନହେଲେ ନା ଚାରି ଫୁଟ ସରି ଚାରି ଫୁଟ, ଆଉ ଇଏ ହେଲା ତିନି ଫୁଟ ଯେତିକି ଗଛ, ଆଉ ଇଏ ଡିଷ୍ଟାଣ୍ଟ ଇଏ ମଝିରୁ ଇଏ ହେଲା ଦୁଇ ଫୁଟ ଅଛି। ତ ଏଇ ଅନୁସାରେ ସବୁ ହେଇଛି ଦେଖିପାରୁଥିବେ, କେମିତି ପୁଟଳ ବାଡ଼ିଗୁଡ଼ା ଦେଖାହେଉଛି ଦେଖିପାରୁଥିବେ। ତ ଇଏ ବର୍ଷା ହେବାରୁ ପାଣି ପୁରା ଅଛି, କିଛି ହେବ ନା ଇଏ, ଆଉ ଯଦି ଚବିଶ ଘଣ୍ଟା ବର୍ଷା ହୁଏ ତାହେଲେ ପାଣି କିଛି ରହିଯାଏ, ଆଉ ପୁଟଳ ଚାରା ବି ମରିଯାଇପାରେ, ମାନେ ପୁଟଳ ଡଙ୍କ ମରିଯାଇପାରେ, କିନ୍ତୁ ଏଇନା ଖରାଦିନରେ କିଛି ହେବାର ନାହିଁ। ଆଉ ଏଗୁଡ଼ା ସମୁଦାୟ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଦେଖାହେଉଛି, ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ବି ଦେଖାହେଉଛି ଭାଇମାନେ। ଆଉ ଇଏ ଉପରେ ସମୁଦାୟ ଏଇଟାରେ ମାନେ ପୁଟଳ ଫଳିବ, ଏମିତି ଯେତେ ବର୍ଷା ହେଲେ ବି ଏମିତି ପୁଟଳ ଫଳିପାରିବ ଆପଣଙ୍କର। ତ ସମସ୍ତେ ଯଦି ଚାଷୀ ଭାଇ ଦେଖୁଥିବେ, ଆପଣ ବି ଏମିତି ବନେଇବା ପାଇଁ ଚେଷ୍ଟା କରୁ, କାହିଁକିନା ବର୍ଷା ଦିନଟା ସାରା ପୁରା ଫଳିଥାଏ, ଆଉ ତାପରେ ବର୍ଷା ଦିନକୁ ସେପଟର ନାଳି, କାହିଁକିନା ସେପଟ ଆପଣ ଦେଖିପାରୁଥିବେ, ତ ସେପଟର ନାଳି ମାନେ ସେଟା ଛିଡ଼ି ତଳକୁ ମାନେ ଏଇ ହିଡ଼ଟା ହାଣିଦେବେ, ତ ସେଗୁଡ଼ା ହାଣିଲା କତୁରୁ ସେଟା ପଳେଇବ ପାଣି, ସେ ତଳକୁ ତଳକୁ ପଳେଇବ ପୁରା ପାଣି। ମୁଁ ଚାହୁଁଛି ଯେହେତୁ ଆପଣମାନେ ବି ଏମିତି ଚାଷ କରିବେ, ନିହାତି ଭରସା ଆଉ ଆଶା ମୋର ଦେଖିପାରୁଥିବେ କେମିତି ଚାଷ ହୋଇ ଦେଖିପାରୁଥିବେ, କୌଣସି ପାଣି ମାନେ ଖରାଦିନ କମସେ କମ ପାଣି ଏଇଟା ପୁରା ଜମିକି ରହିବ, ଏମିତି ରହିବା ଦରକାର ଖରାଦିନ ପୁରା ପାଣି, ଯଦି ନ ରହିଲା ତାହେଲେ ପୋଟଳ ପୁରା ମରିବାର ଚାନ୍ସେସ୍ ବହୁତ ଥାଏ, ନାଳିଟା କେମିତି ଅଛି ଦେଖିପାରୁଥିବେ। ତ ଏମିତି ଖରାଦିନ ପୁରା ଫୁଲ୍ ଖରାରେ ଏମିତି ପାଣି ରହିବା ଦରକାର ଆମର, ମାନେ ଚାଷୀ ଭାଇ ଯେଉଁମାନେ ପୋଟଳ ଚାଷ କରୁଛନ୍ତି। ତ ଇଏ ତ କହିଦେଲେ ଯେହେତୁ ଆପଣମାନଙ୍କୁ ଦେଖିପାରୁଥିବେ ଏଠି, ଆଉ ଏଇ ଜାଗାର କମସେ କମ ଦେଖିପାରୁଥିବେ, ତ ଏଇଟା ହେଉଛି ମୂଳ ତାର ଭାଇ, ଏପଟର ଦୁଇ ଫୁଟ ଛାଡ଼ିକି ପୁଣି ଗୋଟେ ମୂଳ, ତ ଏଇ ଦୁଇ ଫୁଟରେ ଆପଣ ଏଇଟା ତାଡ଼ିବେ, ମାନେ ନାଳିଟାକୁ ପୁରା ତାଡ଼ିବେ ଏଇଟାକୁ ପୁରା ସିଧା କରିକି ଏଇଟାକୁ, ତ ଏମିତି ସବୁ ତାଡ଼ିଛନ୍ତି ଏଗୁଡ଼ା, ଆଉ ଦେଖିପାରୁଥିବେ କେତେ ମାନେ କେତେଟା ମନ୍ଦ ଆପଣଙ୍କୁ କହିଦେବେ ଏଠି ଗଣିକି। ତ ଏଇଠି ଗୋଟେ 1, 2, 3, 4, 5 ମନ୍ଦା, ମାନେ 5 ମନ୍ଦା ମାନେ 10 ଏପଟର 10 ମାନେ 5 ମାନେ 10 ମନ୍ଦା ଟୋଟାଲ, 10 ମନ୍ଦାରେ ଆମର 20 ଚାରା ଲାଗିଛି ଏଠି କମସେ କମ, ଗୋଟେ ସାଇଡ଼ରେ 20 ଚାରା କମସେ କମ, ମାନେ ଏପଟ 10 ଏପଟ 10 ଚାରା ଦିଆହେଇଛି। ତ ଏମିତି ଆପଣ ବି ଚାଷ କରିବେ ନିହାତି, ଯେଉଁମାନେ ଚାଷୀ ଭାଇମାନେ ଖରାଦିନ ପାଇଁ ଚାଷ ଯେଉଁମାନେ କରୁଛନ୍ତି ପୁଟଳ ଚାଷ କମସେ କମ, ତ ଏଇଭଳିଆ ଆପଣମାନେ ଚାଷ କଲେ ଯାଇକି ପାଣି ରହିବ ଦେଖିପାରୁଥିବେ, ପାଣି କୌଣସି ଅସୁବିଧା ନାହିଁ, ମାନେ କୌଣସି ଗଛ ବି କ୍ଷତିକାରକ ନ ଦେଖିପାରୁଥିବେ, ମାନେ ଖରାଦିନରେ କିଛି ଅସୁବିଧା ହେବ ନାହିଁ ଆପଣଙ୍କର।
ଆଉ ଖରାଦିନ ସମସ୍ତେ କହନ୍ତି ଯେହେତୁ ମାନେ ଏଇ ଯେଉଁ ନାଳି ଭଳିଆ ହେଇଛି ତ ସମସ୍ତେ ଭାବନ୍ତି ପଚିଯିବ, କୌଣସି ପଚିବାର ନାହିଁ, କୌଣସି କିଛି ନାହିଁ ଖରାଦିନଟା କେବଳ। ଆଉ ଯେଉଁ ଆଗରୁ ବି ଦେଖାଉଥିଲେ ଆପଣମାନଙ୍କୁ, ଯଦି ପାଣି ନହେରୁ ଆପଣଙ୍କର ଯେହେତୁ ଚାରା ବହୁତ ଗୁଡ଼ିଏ ମରିବାର ଥିବ, ସେଠି ସେପଟକୁ ଯିବା ନିହାତି, ଯେଉଁଟା ମରିଯାଇଛି ସେଗୁଡ଼ାକୁ ଆପଣ ଦେଖିବେ ନିହାତି। ତ ଚାରା କାହିଁକି ନା ପୁରା ମାନେ ଖରା ଦ୍ୱାରା ପାଣି ନ ରହିବାରକୁ ଏଠି କେମିତି ମରିଯାଇଛି, ଆଉ ଏଇ ଜାଗାରେ ଦେଖିପାରିଲେ ତ ଏଇ ଜାଗା ଦେଖିକି ଦେଖାଉଥିଲେ ଆପଣମାନଙ୍କୁ, ତ ଏଗୁଡ଼ା ବି ଦେଖିପାରୁଥିବେ। ତ ଏଗୁଡ଼ାରେ କାହିଁକିନା ଆମର ଚାରା ପୁରା ବଞ୍ଚିବାର ମାନେ ପୁରା ବଞ୍ଚିଯାଏ, କାହିଁକିନା ପାଣି ସବୁବେଳେ ଯେଉଁଟା ରହିଲା ଖରାଦିନରେ ପୁରା ଫୁଲ୍, ତ ଆରାମସେ ଗଛ କିଛି ନଷ୍ଟ ହେବାର ନାହିଁ ହେବନି। ତ ଏମିତି ଆପଣମାନେ ଚାଷ କରିବେ ନିହାତି ଖରାଦିନଟା, ଯେଉଁମାନେ ଚାଷ କରୁଛନ୍ତି ପୁଟଳ ଚାଷ କେବଳ। ତ ଜଷ୍ଟ ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବା ସେଠି ଯାଇକି କେମିତି ମାନେ ହେଇଛି, ମାନେ କେମିତି ମରିକି ଦେଖିବେ, ପାଣି ନ ରହିବାର କ'ଣ ସବୁ ବହୁତ ପ୍ରୋବ୍ଲେମ୍ ବାହାରିଛି। ଆପଣ ଚାଲନ୍ତୁ ଦେଖିବା ପୁରା, ଦେଖିପାରୁଥିବେ ଏଠାରେ ପାଣି ବିଲକୁଲ ରହୁନି ଭାଇ ମାନେ। ତ ଏଇଟା ଆପଣଙ୍କୁ ଦେଖାଉଥିବ କି ନାହିଁ, ତ ପାଣି ରହୁନି ମାନେ ଆପଣ ଦେଖିପାରୁଥିବେ ଗଛ ପୁରା ପତଳା ହେଇଗଲାଣି। ତ ଖରାଦିନ ପୁରା ମାନେ ପାଣି ପାଣିର ପୁରା ଅସୁବିଧା ଆପଣଙ୍କୁ ଏଠାକୁ ମାନେ ପଡ଼ିବ, ଆଉ ସେଇ ଅନୁସାରେ ଆପଣମାନେ କେହି ବି ମାନେ ଯେଉଁମାନେ ବି ଯଦିଓ ଚାଷ କରୁଛନ୍ତି ଏମିତି ବେଶୀ ଉଚ୍ଚା କଲା ମାନେ ଦେଖିପାରୁଥିବେ ବେଶୀ ଉଚ୍ଚା କରିବେନି, କେବଳ ଦୁଇ ଫୁଟରୁ ଅଧିକ ଉଚ୍ଚା କରିବେନି। ଆଉ ବର୍ଷା ଦିନ ଆରାମସେ ଯେମିତି ପାଣି ଯାଇପାରୁଥିବ, ଆଉ ଖରାଦିନକୁ ଯେମିତି ଆରାମସେ ପାଣି ରହିପାରୁଥିବ ମଧ୍ୟ। ଆଉ ଏଇଟାର ବହୁତ ଗୁଡ଼ିଏ ମରିଯାଇଛି, ଆପଣଙ୍କୁ ଟିକେ ଜଷ୍ଟ ଆଗୁଆ କ୍ୟାମେରା କରି ଦେଖେଇବି, ଚାଲନ୍ତୁ। ଆଉ ଏଠିକି ଆସିକି ଦେଖିପାରୁଥିବ ବହୁତ ଗୁଡ଼ିଏ ମାନେ ଚାରା ନଷ୍ଟ ହେବାର ବହୁତ ଗୁଡ଼ିଏ ସମ୍ଭାବନା ଥାଏ, ଇଏ କେବଳ ବର୍ଷା ଦିନ ପାଇଁ ବହୁତ ଭଲ ପଡ଼ିବ, ଆଉ ଖରାଦିନ ପାଇଁ କେବେ ବି ଫଳ ପାଇବା ପାଇଁ ଆଶା କରିବେନି, ଆଉ କେବେ ବି ତଳେ କରିବେନି। ମାନେ ଏଇ କୁଟା ଯେତିକି କୁଟା ବି ଏଟା ବିଛା ହେଇଛି ଯେତିକି ବି ହେଇଛି ନା, ତ ଇଏ ବହୁତ ଗୁଡ଼ିଏ ମରି ବି ଯାଇଛି ଦେଖିପାରୁଥିବେ। ଏଇଟା ମାନେ ପୁରା ଫାଙ୍କା ଫାଙ୍କା, ମାନେ ପୁରା ବହଳିଆ ଥିଲା ଏଠାରେ, ତ ପୁରା ଫୁଲ୍ ବହଳିଆ ଥିଲା, ଦେଖିପାରୁଥିବେ ଖରାରୁ କୌଣସି ପାଣି ଅଭାବରୁ ଏଇଟା ମରିଯାଇଛି ସମୁଦାୟ ଭାଇ ମାନେ। ତ ଦେଖିପାରୁଥିବେ ଏଗୁଡ଼ା ସମୁଦାୟ ଫଳ ହେଇଛି, ଫଳ ହେଇନି ବୋଲେ ମାନେ ନାହିଁ, ତ ଏଇଟା ଟିକେ ଟିକେ ବର୍ଷାରେ ଅଳ୍ପ ପାଣି ଅଛି, ସେମିତି ରହିବା ଦରକାର ନାହିଁ, ପୁରା ଫୁଲ୍ ଯେମିତି ପାଣି ରହିବ। ଆଉ ଏଇଟା ସମୁଦାୟ ପାଚି ଯାଇଛି ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ପାଚି ଯାଇଛି, ଏଇଟା ଫଳ ସମୁଦାୟ ଦେଖିପାରୁଥିବେ। ଆଉ ଏମିତି ନାଳି ଏତେ ମାନେ ଇଏ ହେଉଛି କମ୍ ସେ କମ୍ ତିନି ଫୁଟ ପାଖାପାଖି, ଯେତିକି ବି ମାନେ ଯେତିକି ବି ଉଚ୍ଚାର ହେଇଛି ମାନେ ଯେତିକି ବି ଉଚ୍ଚା ହେଇଛି ନାଳି କମ୍ ସେ କମ୍ ଦେଖିପାରୁଥିବେ, ତ ବହୁତ ଉଚ୍ଚା ହେଇଗଲା। ସେମିତି ସେତିକି ଉଚ୍ଚାର କରିବା କଥା ନୁହେଁ ଆକ୍ଚୁଆଲି ପୋଟଳ ଚାଷ ଯେଉଁମାନେ କରୁଛନ୍ତି, ତ ଲେବୁଲ ଭାବରେ କରିବେ ଯେମିତି। ତ ଏଠି ଦେଖିପାରୁଥିବେ ପାଣି ଅଭାବରୁ ପୋଟଳ ବି ମାନେ କମ୍ ସେ କମ୍ ପାଚି ଯାଇଛି ଆମ ମଝିରେ ଦେଖିପାରୁଥିବେ। ତ ଏମିତି କେବେ ବି କରିବେନି ଏମିତି ଚାଷ କରିବା ପାଇଁ ଯେତେବେଳେ, ଆଉ ଖରାଦିନ ଯେମିତି ପାଣି ରହୁଥିବ ଆପଣଙ୍କର ଯେ ବେଶୀ ନୁହେଁ ଦୁଇ ଫୁଟ ଉଚ୍ଚା କରିବେ, ଅଧିକ ନାହିଁ, ଆଉ ଦୁଇ ଫୁଟ ମାପି ଜୁପି ପୁରା ମାନେ କରିବେ। ଆଉ ଇଏ କାହିଁକି ନା ଇଏ ଛଅ ମାସେ ଚାଷ ନୁହେଁ ଭାଇ, ଇଏ କମ୍ ସେ କମ୍ ଗୋଟେ ବର୍ଷ ଚାଷ। ଆଉ ଏଠି ଚାଷୀ ଭାଇ ଟିକେ ପାଣି ଟିକେ ପୁରା ସୁବିଧା ନଥିବାରୁ, ଆଉ ଦେଖିପାରୁଥିବେ ଫଳ ପୁଟଳ ବି ସବୁ ପାଚି ଯାଉଛି ଏଇଟାରେ।